ତମେ ଭଦ୍ର ଲୋକ ମୁଁ ସାର୍ ପିଇକି ମୁତି ଦେବି ଏରିଆ ଲୋକଙ୍କୁ ନିଶା ମତେ ନାହିଁ ମୁଁ ତମେ ଧରିପାରିବନି ଯେ ମତେ ମୁଁ ପୁରା ଠିଆ ହେବି ପୁରା ଦେହ ଦେଖ ଟୋଟାଲ ଜାଣିପାରିବ ନାହିଁ ଦେଖ ଜଣା ପଡ଼ୁଛି ପୁରା ମାନେ ମୁଁ ପୁରା କିନ୍ତୁ ସାର୍ ସ୍ତ୍ରୀ ଗୁଡ଼ା CBI ଆଉ ସେଟା କେମିତି ବି ମୁଁ ଥରେ ଚୁଇଁଗମ ଚୁବେଇକି ଯାଇଛି ଏଇ ଯେଉଁ ଫ୍ଲୋରମିଣ୍ଟ ସେ ସାର୍ ଚକୋଲେଟ୍ ଗାଛ ନା ମୁଁ ଘରକୁ ପହଞ୍ଚିଯାଇଛି ହଠାତ୍ ଏଣ୍ଟ୍ରି ସ୍ତ୍ରୀ କବାଟ ପାଟି ଶୁଙ୍ଗେଇଲା ମୁଁ ଭାବିଲି ସାର୍ ମୁଁ କମ୍ପାନୀରେ ଚାକିରି କରିଛି ପାଟି କେମିତି ଶୁଙ୍ଗି ନା ଶୁଙ୍ଗା ମୁଁ ଛାଡ଼ିଲିନି ଟାଣିଲି ସେ କହିଲା ହା କର ମୁଁ ଭିତରୁ ସେ କହିଲା ଭିତରୁ କ'ଣ ଛାଡ଼ ମୁଁ ହା କହିଲା ମଦଟା ପିଇ ଯାଉ ମୁଁ ସାର୍ ସାଙ୍ଗେ ସାଙ୍ଗେ ବୁଲିକି ପୁରା ଚକୋଲେଟ୍ ବାସନା ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ତ ଗୋର୍ତଳିପୁର ଯାଉ କାଲିପୁର ପିନ୍ତି ଦିଅଛନ୍ତି କିନ୍ତୁ କେମିତି ଜାଣିଲୁ ମୋତେ କହିଲା କେଉଁଦିନ ସେ ଚକୋଲେଟ୍ ଖାଉନି ଆଜି ଖାଇଛ ମାନେ ମୋତେ ନାଗିଲା ମଦ ପିଇଛ ସାର୍ ବହୁତ ବୁଦ୍ଧି ତା'ର